ଉଦୁଉଦିଆ ଖରା ହେଉଛି। ସମସ୍ତେ ନିଜ ନିଜ କାମରେ ଚାଲିଛନ୍ତି। କିଏ କ'ଣ କରୁଛି ତାହା ଜାଣିବା ପାଇଁ ମଧ୍ୟ କାହା ପାଖରେ ସମୟ ନାହିଁ। ହେଲେ ବ୍ୟସ୍ତ ବହୁଳ ଦୁନିଆ ଭିତରେ ଆମ କ୍ୟାମେରାରେ କଏଦ ହୋଇଥିବା ଏକ ଦୃଶ୍ୟ ଆଖି ଛଳଛଳ କରିଦେଲା। ନିଜ ବୃଦ୍ଧା ପତ୍ନୀକୁ କାନ୍ଧରେ ବୋହି ନେଉଛନ୍ତି ବୃଦ୍ଧ ସ୍ୱାମୀ। କାହିଁକି କ'ଣ ପାଇଁ ପଚାରିବା ପରେ ସତ କଥା ସାମ୍ନାକୁ ଆସିଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ହସ୍ପିଟାଲ ଭିତରେ ଅସୁସ୍ଥ ବୃଦ୍ଧାଙ୍କୁ ମିଳିଲାନି ଷ୍ଟ୍ରେଚର କି ହ୍ୱିଲ୍ ଚେୟାର। କାନ୍ଧରେ ବୋହି ନେଲେ ବୃଦ୍ଧାଙ୍କ ସ୍ୱାମୀ। ଅସୁସ୍ଥ ବୃଦ୍ଧା ଜଣକ ହେଲେ ମଧ୍ୟପ୍ରଦେଶର 65 ବର୍ଷିଆ କାଲାବାଇ। ତେବେ ଅସୁସ୍ଥ ବୃଦ୍ଧା ଜଣଙ୍କୁ ତାଙ୍କ ସ୍ୱାମୀ କାନ୍ଧରେ ବୋହି ନେଇଯାଉଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟକୁ ଦେଖି ସାଧାରଣରେ ନିନ୍ଦା ପ୍ରକାଶ କରାଯାଇଛି। ବୃଦ୍ଧ ଦମ୍ପତି ପୁରୀ ବୁଲିବାକୁ ଆସିଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ କରି ସମୁଦ୍ର କୂଳରେ ପିଣ୍ଡଦାନ ଲାଗି ଯାଇଥିଲେ। ସେଠାରେ ପିଣ୍ଡଦାନ କରୁଥିବା ସମୟରେ ସମୁଦ୍ର ଲହଡ଼ିରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ସମୁଦ୍ର କୂଳରୁ ଆହତ ବୃଦ୍ଧାଙ୍କୁ ରିକ୍ସା ଦ୍ୱାରା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ତାଙ୍କ ସ୍ୱାମୀ ଭାଉସିଂ। ଟିକେଟ୍ ପାଇଁ ଯାଇଥିବା ବେଳେ ରିକ୍ସାବାଲା ତାଙ୍କୁ ଓହ୍ଲାଇ ଦେଇ ଚାଲିଯିବା ପରେ ଅସୁସ୍ଥ ବୃଦ୍ଧ ଜଣକୁ ଆଉଟଡୋରକୁ ନେବା ଲାଗି ସେଠାରେ କୌଣସି ଷ୍ଟ୍ରେଚର କିମ୍ବା କୌଣସି ହ୍ୱିଲ୍ ଚେୟାର ନଥିବା ଯୋଗୁଁ ବୃଦ୍ଧାଙ୍କ ସ୍ୱାମୀ ତାଙ୍କୁ ଟିକେଟ୍ କାଉଣ୍ଟରଠାରୁ କାନ୍ଧରେ ବୋହି ବୋହି ଆଉଟଡୋର ପର୍ଯ୍ୟନ୍ତ ନେବା ସହ ଏକ୍ସରେ କରିବା ଲାଗି ମଧ୍ୟ ନେଇଥିଲେ। ଦୁର୍ଭାଗ୍ୟ କଥା ହେଉଛି କି ବୃଦ୍ଧ ଦମ୍ପତିକୁ ସହାୟତା ଦେବା ଲାଗି କୌଣସି ହସ୍ପିଟାଲ କର୍ମଚାରୀଙ୍କ ଦେଖା ନଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ ନ୍ୟୁଜ।